ନମସ୍କାର ଭାଇ ଓ ଭଉଣୀମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କର୍ମ କରିଯାଅ, ଫଳରେ ଆଶା ରଖ ନାହିଁ। ଜୀବନରେ ସବୁବେଳେ ସୁକର୍ମ କରିବା ଉଚିତ, କାରଣ ସୁକର୍ମ ହିଁ ଜୀବନକୁ ସାର୍ଥକ କରିଥାଏ। ଭଗବାନଙ୍କୁ ନ ଡରିଲେ ଚଳିଯିବ, କିନ୍ତୁ ତୁମ କର୍ମକୁ ଡରିବାକୁ ହେବ, କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। କର୍ମର ଫଳ ଅବଶ୍ୟ ମିଳିବ, କିନ୍ତୁ କାହାକୁ ଶୀଘ୍ର ତ କାହାକୁ ଡେରିରେ। ଚେହେରାର ଚାକଚକ୍ୟକୁ ଦେଖି କାହା ସହ ବନ୍ଧୁ ବାନ୍ଧନ୍ତୁ ନାହିଁ। ଶରୀର କଳା ହେଲେ ଚଳିବ, ମାତ୍ର ମନ କଳା ଥିଲେ ନୁହେଁ। ଆଉ ହାତରେ ହାତ ଧରି କିଛି ବାଟ ଚାଲିଲେ କେହି ବନ୍ଧୁ ହୋଇଯାଏ ନାହିଁ। ବାଟରେ ଚାଲିବା ସହ ଯିଏ ଦୁଃଖ ସୁଖକୁ ବାଣ୍ଟି ନେଇପାରେ ଓ ସୁଖକୁ ଦ୍ୱିଗୁଣିତ କରିପାରେ, ସେ ହେଉଛି ପ୍ରକୃତ ବନ୍ଧୁ। ସତ୍ଜ୍ଞାନ ଆହରଣ କର। ଚିନ୍ତା ତୁମକୁ କେବେ ଖାଇବା ଆଗରୁ ତୁମେ ତାହାର ବିନାଶ କର। ଲକ୍ଷ୍ୟ ପୂର୍ବରୁ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କର, ଯେପରି ସମୟ ତୁମକୁ ଅସଫଳତା ଦେବା ପୂର୍ବରୁ ତୁମେ ତାକୁ ଅତିକ୍ରମ କରିଯିବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି ଯେ ଯେଉଁ ବ୍ୟକ୍ତି ସତ୍ମାର୍ଗ ସତ୍କର୍ମରେ ଚାଲିଥାଏ, ତା'ର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ, କିନ୍ତୁ ତା'ର ଜୀବନର ଡଙ୍ଗା କେବେ ବୁଡ଼ି ନଥାଏ। ଯେତେବେଳେ ପ୍ରଭୁଙ୍କ କୃପା ହୁଏ, ସେତେବେଳେ ଅସହଜ କାମ ମଧ୍ୟ ସହଜ ହୋଇଯାଏ। ବର୍ଷ ବର୍ଷର ଶତ୍ରୁତା ଗୋଟିଏ ମୁହୂର୍ତ୍ତରେ ବନ୍ଧୁତାରେ ବଦଳିଯାଏ। ମନେ ରଖ, ଯେତେ କଷ୍ଟ ଅଙ୍କ ହେଉ ପଛେ, ଯଦି ସୂତ୍ର ଆପଣ ଜାଣିଛନ୍ତି, ଅଙ୍କ ସରଳ ଲାଗିବ। ସେହିପରି ଜୀବନରେ ଯେତେ ଅସୁବିଧା ହେଉ ପଛେ, ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, ତେବେ ସମାଧାନର ବାଟ ସରଳ ଲାଗିବ। ଭଗବାନ କାହାରିକୁ ଦଣ୍ଡ ଦିଅନ୍ତି ନାହିଁ, ଆମର କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରନ୍ତୁ, କାହିଁକି ନା ଆମ କର୍ମ ହିଁ ଆମକୁ ପରିଚୟ ଦିଏ। ଶରୀରରେ କିଛି ସୁନ୍ଦରତା ନଥାଏ, ସୁନ୍ଦରତା ଥାଏ ବ୍ୟକ୍ତିର କର୍ମ ଉପରେ। ତା'ର ବିଚାର, ତା'ର ବ୍ୟବହାର, ତା'ର ବାଣୀ, ତା'ର ସଂସ୍କାର, ତା'ର ଚରିତ୍ର। ଜୀବନରେ ଏସବୁ ଅଛି ତ ସେହି ମଣିଷ ଦୁନିଆର ସବୁଠୁ ସୁନ୍ଦର ମଣିଷ। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସାର କୁହାଯାଏ। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏହା ଭୁଲିଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। କାରଣ ଏ ଦୁନିଆରେ ଜନ୍ମ ନେଲେ ଦୁଃଖ ଓ ସୁଖ ଉଭୟ ଭୋଗିବାକୁ ପଡ଼ିଥାଏ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ, କାହିଁକି ନା ଅନ୍ଧକାର ଯେବେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଁଇଥାଏ। ମନୁଷ୍ୟ କେତେ ବଡ଼ ଧନବାନ ହେଇଥାଉ ନା କାହିଁକି, ଯଦି ତା'ର ଜୀବନରେ ସୁଖ ଶାନ୍ତି ନାହିଁ, ତେବେ ସେ ଧନ ସମ୍ପତ୍ତିର ମୂଲ୍ୟ ବା କାହିଁ? ଶରୀର ସୁନ୍ଦର ହେବା ଦ୍ୱାରା କେହି କେବେ ସୁନ୍ଦର ହୋଇଯାଇ ନଥାଏ। ମଣିଷର ଭଲ କର୍ମ, ଭଲ ବିଚାର, ଭଲ କଥା, ବ୍ୟବହାର ଓ ସଂସ୍କାର ମଣିଷକୁ ସୁନ୍ଦର କରିଥାଏ। ଆପଣଙ୍କ ଦୁଃଖ କାହା ହସର କାରଣ ହେବା ଦରକାର, କିନ୍ତୁ ଆପଣଙ୍କ ହସ କାହାର ଦୁଃଖର କାରଣ ନ ହେଉ। ସବୁବେଳେ ନିଜେ ନିଜକୁ ଯେକୌଣସି କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ, କାହିଁକି ନା ବ୍ୟସ୍ତତା ହିଁ ମଣିଷକୁ ଦୁଃଖୀ ହେବାରୁ ଦେଇନଥାଏ। ଆମେ ଯେକୌଣସି କର୍ମ କରିଲେ ମଧ୍ୟ ତାହାର ଫଳ ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। ତେଣୁ କର୍ମ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରିବା ଦରକାର। ଆପଣଙ୍କ ଦୁଃଖ କାହା ହସର କାରଣ ହେଉ, କିନ୍ତୁ ଆପଣଙ୍କ ହସ କାହା ଦୁଃଖର କାରଣ ନ ହେଉ। ସବୁବେଳେ ନିଜେ ନିଜକୁ ଯେକୌଣସି କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ, କାହିଁକି ନା ବ୍ୟସ୍ତତା ହିଁ ମଣିଷକୁ ଦୁଃଖୀ ହେବାକୁ ଦେଇନଥାଏ। ଆମେ ଯେକୌଣସି କର୍ମ କରିଲେ ମଧ୍ୟ ତାହାର ଫଳ ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। ତେଣୁ କର୍ମ କରିବା ପୂର୍ବରୁ ଭଲ ଭାବେ ବିଚାର କରିବା ଉଚିତ। ଈଶ୍ୱର ଆମକୁ ସେଇ ଜିନିଷ ଦେଇନଥାଏ ଯାହା ଆମକୁ ଭଲ ଲାଗିଥାଏ। ଈଶ୍ୱର ଆମକୁ ସେଇ ଜିନିଷ ଦେଇଥାଏ ଯାହା ଆମ ପାଇଁ ଭଲ ହୋଇଥାଏ। ଲୋଭ, ଘୃଣା, କ୍ରୋଧ ତ୍ୟାଗ କର, ଶାନ୍ତି ମିଳିବ। ଭଲ ପାଇବା ବାଣ୍ଟିଲେ ସମସ୍ତଙ୍କ ହୃଦୟ ଜିତି ହେବ। ସବୁ ମନୁଷ୍ୟ ମଧ୍ୟ ଏହି କଥା ଜାଣିଥାନ୍ତି, କିନ୍ତୁ କେତେଜଣ ଏହି କଥାକୁ ଅନୁସରଣ କରନ୍ତି? ଏ ଶରୀର ତୁମର ନା ତୁମେ ଶରୀରର? ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶରେ ତିଆରି ଓ ଏଥିରେ ଦିନେ ମିଶିଯିବ ସମସ୍ତେ। ପରନ୍ତୁ ଆତ୍ମା ସ୍ଥିର ଅଟେ। ପୁଣି ତୁମର ଏହି ମିଥ୍ୟା ଗର୍ବ କ'ଣ ପାଇଁ? ଜୀବନରେ ଆଶା ହିଁ ଦୁଃଖର କାରଣ। ନିଜ କର୍ତ୍ତବ୍ୟ କରିଚାଲ। କିଏ ସୁଖ ଦେବ ନା କିଏ ଦୁଃଖ ଦେବ, ସେ ଚିନ୍ତା କର ନାହିଁ। ତେଣୁ ତୁମେ ଯେତେ ଭଲ ହୁଅ ନା କାହିଁକି, କିଛି ଲୋକ କଥା ତଥାପି ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର କିଛି ଦୋଷ ନାହିଁ। ସେମାନେ ଭଲ ପାଇବା କ'ଣ ଜାଣନ୍ତି ନାହିଁ।